ଭାରତର ଗଣତନ୍ତ୍ରର ପ୍ରଗତିର ଯାତ୍ରା ଆଜି ଦୁଇ ହଜାର ତେଇଶି ମସିହା ମେ ମାସ ଅଠେଇଶ ତାରିଖ ଦିନ ଏକ ଐତିହାସିକ ଉଚ୍ଚତା ସ୍ପର୍ଶ କରିଛି ଉପଲବ୍ଧିର ଏ କ୍ଷଣ ସାରା ଦେଶରେ ଶିହରଣ ସୃଷ୍ଟି କରିଛି ପ୍ରାୟ ସେମିତି ଶିହରଣ ଯେମିତି ପଞ୍ଚସ୍ତରୀ ବର୍ଷ ତଳେ ଅଗଷ୍ଟ ପନ୍ଦର ତାରିଖ ଦିନ ସେତେବେଳର ଭାରତର ଚଉଚଳିଶ କୋଟି ଲୋକ ଅନୁଭବ କରିଥିବେ ନିଶ୍ଚିତ ଭାବରେ ସେ ସଂଘର୍ଷ ଭିନ୍ନ ଥିଲା ଅବସ୍ଥା ଭିନ୍ନଥିଲା ଆଗରେ ଆହ୍ବାନ ବି ଭିନ୍ନଥିଲା ତେବେ ସେଦିନ ଚଉତିରିଶ କୋଟି ଲୋକଙ୍କୁ ଭୌଗୋଳିକ ରାଜନୈତିକ ଭାରତ ମିଳିଥିଲା କିନ୍ତୁ ଆଜି ଶହେ ଚାଳିଶ କୋଟି ଲୋକ ଭାରତୀୟତାର ପୁଲକ ଅନୁଭବ କରିଛନ୍ତି ଚଉଷଠିଶହ ବର୍ଗ ମିଟର ପରିମିତ ଭୂମି ଉପରେ ଭାରତୀୟତାର ଅଭିବ୍ୟକ୍ତି ଆଜିର ଦୃଢ଼ ଭାରତର ଉଦ୍ଘୋଷ ସଂସଦ ଭବନର ସ୍ଥାପତ୍ୟ ସଂସଦ ଭବନ ଭିତରେ ଯଜ୍ଞ ପୂଜା ରାଜଦଣ୍ଡର ପ୍ରତିଷ୍ଠା ଏ ସମସ୍ତ ସମାରୋହରେ ଆଜିର ଉଦ୍ଘାଟନ ପର୍ବ ଅନୁଷ୍ଠିତ ହେଉଛି ଭାରତୀୟତାର ଘୋଷଣା ଘୋଷଣା ଦୃଢ଼ ଆତ୍ମବିଶ୍ୱାସର ସହିତ ହଜାର ବର୍ଷ ସଂଘର୍ଷ ପରେ ଭାରତ ନିଜକୁ ଅଭିବ୍ୟକ୍ତ କରିବାର ଭୂମିକା ଆଜି ତିଆରି କରିପାରିଛି ନଚେତ୍ ସମ୍ଭବ ନଥିଲା ସଂସଦ ଭବନ ଭିତରେ ଭାରତର ଆଧ୍ୟାତ୍ମିକ ଧାର୍ମିକ ସାଂସ୍କୃତିକ ପରମ୍ପରାକୁ ଏମିତି ବ୍ୟକ୍ତ କରିବା ସମ୍ଭବ ନଥିଲା ସଂସଦ ଭବନ ଭିତରେ ବୈଦିକ ମନ୍ତ୍ରୋଚ୍ଚ ସହିତ ଯଜ୍ଞ ଅନୁଷ୍ଠିତ ହେବା କଳ୍ପନା ଚିତ ଥିଲା ରାଜଦଣ୍ଡର ସ୍ଥାପନା ପରି ଚୋଳ ସାମ୍ରାଜ୍ୟକାଳୀନ କୌଣସି ପାରମ୍ପରିକ ଉତ୍ସବର ଆଜିର ପୁନରାବୃତ୍ତି ଏପରିକି ଚଉଷଠିଶହ ବର୍ଗ ମିଟର ଭୂମି ଉପରେ ଏହି ଅଟ୍ଟାଳିକା ସ୍ଥାପନ ବି ଏକ ବଡ଼ ଉପଲବ୍ଧି ଭାରତର ଆଧୁନିକ ଜ୍ଞାନକୌଶଳର ଏ ପ୍ରମାଣ ଅତି ବିଦେଶୀ ଶାସନର କାଳକ୍ରମେ ନିଜର ଧାର୍ମିକ ବିଶ୍ୱାସ ନିଜର ପରମ୍ପରା ନିଜର ଐତିହ୍ୟ ପାଇଁ ଭାରତୀୟଙ୍କ ମନରେ ଯେଉଁ ହିନ୍ୟ ମାନ୍ୟତା ବିକଶିତ ହୋଇଯାଇଥିଲା ତାହା ଆଜି ଦୂର ହୋଇଛି ବିବେକାନନ୍ଦ କହିଥିଲି ଭାରତୀୟ ବୋଲି ଗର୍ବ କର ଦୃଢ଼ ସ୍ୱରରେ ଘୋଷଣା କର ଭାରତୀୟ ପ୍ରତ୍ୟେକ ଭାରତୀୟ ମୋର ଭାଇ ସେ ଜାଣିଥିଲେ ଜଣେ ଭାରତୀୟ ନିଜ ଅସ୍ତିତ୍ୱକୁ ସ୍ୱୀକାର କରିବାକୁ କୁଣ୍ଠା କରୁଥିବା ପର୍ଯ୍ୟନ୍ତ ଭାରତୀୟ ଭାବରେ ବିକାଶ କରିବା ସମ୍ଭବ ନୁହେଁ ଭାରତର ଅଶିକ୍ଷାକୁ ଭାରତର ଦାରିଦ୍ର୍ୟତାକୁ ନିଜ ସହିତ ନେଲେ ଯାଇ ଏହାର ସମାଧାନ ଭାରତୀୟ ସ୍ୱାର୍ଥରେ ବାହାରିବା ସମ୍ଭବ ଆଜିର ସଂସଦ ଭବନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭାରତୀୟ ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି ଆମେ ଭାରତୀୟ ଅତେ ବିକାଶ ତ ସେମିତି କିଛି ହୋଇଥାନ୍ତା କିନ୍ତୁ ଭାରତୀୟତା ସହିତ ଯେଉଁ ବିକାଶର ଅପେକ୍ଷା ଥିଲା ତାହାର ସୂଚନା ଆଜିର କାର୍ଯ୍ୟକ୍ରମରୁ ମିଳିଛି